ବିଦ୍ୟୁତ ବିଭାଗର ମନମାନି କେତେବେଳେ ଅଘୋଷିତ ବିଦ୍ୟୁତ କାଟ ତ କେତେବେଳେ ଦର ବୃଦ୍ଧି ଆକୁ ନେଇକି ଲୋକ ଅତିଷ୍ଠ ହେଲେଣି ଆପଣ ଜାଣିଥିବେ ଇଏ ହେଉଛି ଖରାଦିନ ସମୟ ଆପଣ ଜାଣିଥିବେ କେତେବେଳେ ଲୋ ଭୋଲ୍ଟେଜ୍ କେତେବେଳେ ବିଦ୍ୟୁତ କାଟ ଗୋଟେ ପଟେ ପିଲାଙ୍କର ପରୀକ୍ଷା ଅନଲାଇନ୍ରେ ସେମାନେ ପାଠ ପଢ଼ୁଛନ୍ତି ଅନ୍ୟପଟେ ଆଇସୋଲେସନ୍ ଘରେ ରହୁଛନ୍ତି ରୋଗୀ ସେତେବେଳେ ଲାଇନ୍ କଟା ହେଉଛି ଯାହାକୁ ନେଇକି ଏବେ ବିଜେପି ରାଜସ୍ଥାନକୁ ଓହ୍ଲାଇଛି ଏବଂ ନଗର ବିଜେପି ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି ରାଣୀହାଟ ବକ୍ସି ରହିଛି ଯେଉଁ ଗୌରୀଶଙ୍କର ପାର୍କ ରହିଛି ସେଠାରେ ଯେଉଁ ଇଲେକ୍ଟ୍ରି ଅଫିସ୍ ରହିଛି ସେଠାରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ କ'ଣ ଦାବି ରହିଛି ତାହାକୁ ଆଲୋଚନା କରିବା ନଗର ସଭାପତି ଅଛନ୍ତି ସାର୍ ଆଜି କ'ଣ ପାଇଁ ଆପଣ ରାଜସ୍ଥାନକୁ ଓହ୍ଲାଇଛନ୍ତି କ'ଣ ଦାବି କରୁଛନ୍ତି ବିଦ୍ୟୁତ ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଅପରିହାର୍ଯ୍ୟ ବିଷୟ ବିଦ୍ୟୁତ ବିନା ଆଜି ଆଧୁନିକ ସମାଜରେ କେହି ଚଳିପାରିବେନି ଗୋଟିଏ ମିନିଟ୍ ବି ରହିବା ମୁସ୍କିଲ ବିଦ୍ୟୁତ ତ ଘରର ସମସ୍ତ ସୁଖ ସୁବିଧା ସେହି ବିଦ୍ୟୁତ କାରଣରୁ ହୁଏ ଆବଶ୍ୟକତା ବଢ଼ିଯାଇଛି ଏବେ କରୋନା କାଳରେ ଅନଲାଇନ୍ରେ ପାଠ ପଢ଼ିବା ବିଭିନ୍ନ କାର୍ଯ୍ୟକ୍ରମ କରିବା ବିଭିନ୍ନ ଅଫିସିଆଲ ୱାର୍କ କରିବା ବିଭିନ୍ନ ପ୍ରାଇଭେଟ ୱାର୍କ କରିବା ଯାହା ବି କରୁଛନ୍ତି ଆଜିକାଲି ଘରୁ ହୋମ୍ ଫ୍ରମ୍ ୱାର୍କ କରିବା ସମସ୍ତ କର୍ମଚାରୀ ଆଜିକାଲି ଘରୁ କାମ କରୁଥିବା କାରଣରୁ ବିଦ୍ୟୁତଟା ଅପରିହାର୍ଯ୍ୟ ଏହି ସମୟରେ ରାଜ୍ୟ ସରକାର ଶେଷରୁ ଆଣିକରି ରିଲାଏନ୍ସକୁ ଦେଲେ ରିଲାଏନ୍ସରୁ ଆଣି ଟାଟାକୁ ଦେଲେ ବିଦ୍ୟୁତ ସରବରାହ ଠିକ୍ଠାକ୍ ରଖିବେ ପରିଚାଳନା ଠିକ୍ଠାକ୍ ରଖିବେ କିନ୍ତୁ ଆସୁ ଆସୁ ସେମାନେ 35 ପଇସା ୟୁନିଟ୍ ବଢ଼େଇଲେ ଲୋ ଭୋଲ୍ଟେଜ୍ ସେମିତି ଚାଲିଛି ବରଂ ଆହୁରି ବେଶୀ ହେଉଛି ଅଘୋଷିତ ବିଦ୍ୟୁତ କାଟ ହେଉଛି ଏହାଦ୍ୱାରା ରୋଗୀଠାରୁ ଆରମ୍ଭ କରି ପିଲାଙ୍କ ପଢ଼ା ପର୍ଯ୍ୟନ୍ତ କର୍ମଚାରୀ ଯେଉଁମାନେ ପ୍ରାଇଭେଟ୍ରେ କାମ କରୁଛନ୍ତି ଏମାନେ ସମସ୍ତେ ହଇରାଣ ଇଏ ପୁଣି କଟକ ସହରରେ ଗାଁ ଗହଳିରେ କ'ଣ ହେଉଥିବ ତ ଆମେ ଜାଣିପାରୁନୁ ସବୁଆଡ଼େ ଆନ୍ଦୋଳନ ଚାଲିଛି ତେଣୁ ଏତେ ବର୍ବାଦି ସିଚୁଏସନ୍ କରିଛି ରାଜ୍ୟ ସରକାର ଟାଟା କମ୍ପାନୀକୁ ଦେଇକରି ତାକୁ ଘୋର ପ୍ରତିବାଦ କରୁଛୁ ବୋଝ ଉପରେ ନଳିତା ବିଡ଼ା ଭଳିଆ ସେ ଗରିବ ଲୋକଙ୍କର ଉପରେ 8 ମାସ 9 ମାସ ଯେଉଁ ବିଦ୍ୟୁତ ବିଲ୍ ବାକି ଅଛି ସେ ବିଦ୍ୟୁତ ବିଲ୍କୁ ଛାଡ଼ କରିଯିବା ପାଇଁ ଆମେ ଦାବି କରିଥିଲୁ ବର୍ଷେ ତଳେ ଆମେ ଦାବି କରିଥିଲୁ ବିଦ୍ୟୁତ ବିଲ୍ ଯେଉଁମାନେ କରୋନା ସମୟରେ BPL ଧାରି ଯେଉଁମାନେ APL ଧାରି ସେମାନଙ୍କର ଛାଡ଼ କରାଯାଉ ଦ୍ୱିତୀୟ ଦାବି ଥିଲା ଆମର 35 ପଇସା ୟୁନିଟ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ କାରଣ କରୋନା କାଳରେ ଇଏ ଦେବା ସମ୍ଭବ ନୁହେଁ ବରଂ ଆହୁରି କମ୍ କରିଦେବା କଥା କିନ୍ତୁ ବିଦ୍ୟୁତ ବିଲ୍ ଏମାନେ କମ୍ କଲେ ନାହିଁ ବରଂ ବଢ଼େଇଦେଲେ ଲୋ ଭୋଲ୍ଟେଜ୍ ସହନୀୟ ନୁହେଁ ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ ଆପଣ ଜାଣିଥିବେ କିଛି ଦିନ ହେବ ଆପଣ ଗୋଟେ ଅଭିଯୋଗ ହେଉଥିଲା କି ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ରହିଛି କୋଟି କୋଟି ଟଙ୍କା ତାଙ୍କର ବାକି ରହିଛି କିନ୍ତୁ ଯେଉଁ ସାଧାରଣ ଲୋକଟେ ବାକିରୁ କେତେ ଲାଇନ୍ କାଟି ଦିଆଯାଉ ଟାଟା ଏଭଳି କରୁଛି କିନ୍ତୁ ଯେଉଁ ପ୍ରାଇଭେଟ୍ କମ୍ପାନୀ ବାକି ରଖି ତାଙ୍କଠୁ ପଇସା ଆଦାୟ କରାଯାଉନି ଇଏ ପ୍ରିୟାପ୍ରୀତି ପୋଷଣ ସରକାର ଆଉ ପ୍ରାଇଭେଟ୍ କମ୍ପାନୀ ଭିତରେ କିନ୍ତୁ ଲୋକ ହଇରାଣ ହେଉଛନ୍ତି ସ୍ପଷ୍ଟ ଭାବେ ଜଣା ଅଛି ଯେ ଏମାନେ ଗରିବ ଲୋକଙ୍କଠାରୁ ଜବରଦସ୍ତି କାହାର 6 ମାସ 9 ମାସ ବିଦ୍ୟୁତ ବିଲ୍ ବାକି ବକିଆ ଜବରଦସ୍ତି ଆଦାୟ କରୁଛନ୍ତି ନହେଲେ ଲାଇନ୍ କାଟ କରୁଛନ୍ତି କିନ୍ତୁ ପ୍ରାଇଭେଟ୍ କୋଟି କୋଟି ଟଙ୍କା ପ୍ରାଇଭେଟ୍ କମ୍ପାନୀ ଠକୁଛି କୋଟି କୋଟି ଟଙ୍କା ବାକି ପଡ଼ିଥିଲା ବେଳେ ସେମାନଙ୍କର ସମ୍ପତ୍ତି ଜବତ ହୋଇନି ଇଏ କ'ଣ ପାଇଁ ଇଏ ପ୍ରିୟାପ୍ରୀତି ତୋଷଣ କ'ଣ ପାଇଁ ଇଏ ଜବାବ ମାଗୁଛି ଭାରତୀୟ ଜନତା ପାର୍ଟି ଜବାବ ମାଗୁଛି ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ଯେ ପ୍ରିୟାପ୍ରୀତି ତୋଷଣ କରି କେତେ ଲୋକଙ୍କର ବାକି ରଖିଛ ତାକୁ ଆଗ ହିସାବ ଦିଅ ସେ ବାକିଆ କେବେ ଆଦାୟ କରିବ ଗରିବ ଲୋକଙ୍କୁ କାହିଁ ଆଦାୟ କରୁଛ ତୁମେ ଜବରଦସ୍ତି ପୁଣି ଲାଇନ୍ କାଟି ଦେଉଛ ଗରିବ ଲୋକଙ୍କ ପାଇଁ କହି କହି ମୁଁ ନିଜେ ଯାଇଛି 30-40 ଜଣ ଉପଭୋକ୍ତା ପାଇଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇଛନ୍ତି ସମସ୍ତଙ୍କ ପାଇଁ ତେଣୁ ମ୍ୟାଡ଼ାମ୍ କ'ଣ ଆଗକୁ ପଦକ୍ଷେପ ନେବା ଆଗକୁ ଦେଖନ୍ତୁ ବର୍ତ୍ତମାନ ଦେଶ ଏକ କ୍ରାଇସିସ୍ ଚାଲିଛି ସମଗ୍ର ବିଶ୍ୱ ଚାଲିଛି ଆମକୁ ଜଣେ ଏପରି ପ୍ରଧାନମନ୍ତ୍ରୀ ମିଳିଛନ୍ତି ସେଇଟା ଆମ ସୌଭାଗ୍ୟର କଥା ସେ କେନ୍ଦ୍ର ବିଦ୍ୟୁତ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଥିବା ସତ୍ତ୍ୱେ ରାଜ୍ୟ ସରକାର କ'ଣ ପାଇଁ ବିଦ୍ୟୁତ ଦର ବଢ଼େଇ ଚାଲିଛି ଏ କ'ଣ ପ୍ରତି ଭାରତୀୟ ପ୍ରତି ଓଡ଼ିଶାବାସୀଙ୍କ ପ୍ରତି ଏକ କୁଠାରଘାତ ଏହାକୁ ଆମେ ବିରୋଧ କରୁଛୁ ଏହାକୁ ଯେପର୍ଯ୍ୟନ୍ତ ଦେଖନ୍ତୁ ଆଗେ ଲୋକମାନେ ଚୋରି ନାରୀ କରୁଥିଲେ ସଉକ ପାଇଁ ବର୍ତ୍ତମାନ କରିବେ ଯଦି ପେଟ ପାଇଁ ଆ ଭିତରେ ଲୋକ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ସେମାନେ ପେଟ ପଡ଼ିଯାଉଛି ସେମାନେ ଖାଇବାକୁ ପାଉନାହାନ୍ତି 2 ମୁଠା ସେ ସମୟରେ ବିଦ୍ୟୁତ ବଢ଼େଇବାଟା କେତେ ଦୂର ଯଥାର୍ଥ ତାକୁ ନେଇ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ ଦରକାର ପଡ଼ିଲେ ବିଦ୍ୟୁତ କଟା ହେଉଛି ଯେତେବେଳେ ଲୋକଟେ ଗୋଟେ ରୋଗୀ ଆଇସୋଲେସନରେ ରହୁଛି ଯେତେବେଳେ ପିଲା ଅନଲାଇନ୍ ପାଠ ପଢ଼ ସେତେବେଳେ ବିଦ୍ୟୁତ କାଟିବାଟା କେତେ ଆପଣ ଭାବୁଛନ୍ତି ଦେଖନ୍ତୁ ଆମମାନଙ୍କ ଘରେ ପ୍ରତ୍ୟେକ ଘରେ ସମସ୍ତେ ଛୁଆମାନେ ଅଛନ୍ତି ପାଠ ପଢ଼ୁଛନ୍ତି ସେଟା ତାଠୁ ବି ଅନଲାଇନ୍ରେ ପଢ଼ୁଛନ୍ତି ଅନଲାଇନ୍ରେ ପାଠ ପଢ଼ିବା ବେଳେ ସେମାନଙ୍କର ଯଦି ଇଲେକ୍ଟ୍ରି ନ ରହିବ ସେମାନେ ପାଠ ପଢ଼ିବେ କେମିତି ସେମାନେ ପାଠ ପଢ଼ିବେ କେମିତି ଇଲେକ୍ଟ୍ରି ନଥିଲେ କିଛି ଅଫିସ୍ ବର୍ତ୍ତମାନ ବନ୍ଦ ଅଛି ବର୍ତ୍ତମାନ ଅଫିସ୍ କାମ ବି ସେଇ ଇଲେକ୍ଟ୍ରି ମାଧ୍ୟମରେ ଏଇ ଘରେ ବସିକି ହେଉଛି ଯେତେବେଳେ ଆପଣ ଇଲେକ୍ଟ୍ରି ବାରମ୍ବାର କାଟୁଛନ୍ତି ଯେମିତି ମଦୁଆକୁ ଗୋଟେ ବାହାନା ଦରକାର
आकाश जदि छाई मारि जाउची ए इलेक्ट्रिक डिपार्टमेंट वर्षा आबले के घंटा घंटा इलेक्ट्रिक काटुची अगसित इलेक्ट्रिक काटे एडा घट काटुची तो एया को हमें विरोध करूचू घरे घरे प्रति प्रति घरे गोटार प्राय घरे पेशेंट अछंती पिला अछंती पाठ पढिया को ऑफिशियली काम चलची ता मध्यरे आपण इलेक्ट्रिक काटिबा एवं इलेक्ट्रिक वर्धित जो शुल्क करिबा एडा यथार्थ नुहे देखंतु आज तो आम ऑफिशियल भाव धारणा रे बसीचु आग को जदि ए शुल्क प्रत्याहार न होय राजरास्ता रे आम आंदोलन करिबु एवं प्रति माने प्रतिटे लोकंकर प्रखर आम पहुँचबू से हृदय पहुँचबू से अवस्था को देखी आम कांदु भावभूमित हो पड़ू तेणु आम भी से गति परिस्थिति गति करें विरोध कर भाव में विद्युत काट को लेकिन बीजेपी आप जानते राज्य सबु जिले में एवं बीजेपी विरोध करुच्च जो अघोषित विद्युत काट कथा कहतु आउ गोटे हूँ दर बुद्धि कथा यहाँ प्रत्याहर करने बीजेपी पक्ष दाबी करदी यहाँ दाबी पूरण न कर सरकार न मानते आगामी दिन में जो प्रतिवाद हो जाए जोरदार कर गाँ गाँव में करजेपी पक्ष सूचना मिली कटकुरु ज्ञान प्रसाद सुब्रत साहु विश्वजित दास अर्घ न्यूज़।